କଟକ ଜିଲ୍ଲା ବଡ଼ମ୍ବା ବ୍ଲକ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୈନୀଙ୍କ ଦ୍ୱାରା ଲୋକାର୍ପିତ ହୋଇଯାଇଛି କୋଭିଡ୍ କେୟାର ସେଣ୍ଟର। ପ୍ରଥମ ଦଫାରେ ଡାକ୍ତର ଓ ଅନ୍ୟାନ୍ୟ କର୍ମଚାରୀମାନେ ଯୋଗ ଦେଇଛନ୍ତି। ସୂଚନା ଅନୁଯାୟୀ ବଡ଼ମ୍ବା ନରସିଂହପୁର ପାଇଁ 2 କୋଭିଡ୍ କେୟାର କେନ୍ଦ୍ର ସ୍ଥାପନ ପାଇଁ ଆବେଦନ କରାଯାଇଥିଲା। ତହିଁରୁ ବଡ଼ମ୍ବାରେ 100 ଶଯ୍ୟା ବିଶିଷ୍ଟ କେନ୍ଦ୍ର ପାଇଁ ରାଜ୍ୟ ସରକାର ଅନୁମୋଦନ ଦେଲା ପରେ ଏଥିପାଇଁ ନିର୍ମାଣାଧୀନ ବଡ଼ମ୍ବା ମହାବିଦ୍ୟାଳୟର ନୂତନ ହଷ୍ଟେଲକୁ ଏବଂ ଡାକ୍ତର ପାରାମେଡ଼ିକାଲ ଓ ସଫେଇ କର୍ମଚାରୀଙ୍କ ରହଣୀ ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ନବନିର୍ମିତ ଡାକ ବଙ୍ଗଳାକୁ ନିଆଯାଇଛି। ତୁରନ୍ତ ବାକି ନର୍ସ ଓ କର୍ମଚାରୀଙ୍କ ସହ ଆଉ ଏକ ଆମ୍ବୁଲାନ୍ସ ଯୋଗାଇ ଦେବା ପାଇଁ ଜିଲ୍ଲାପାଳ ଓ ସ୍ୱାସ୍ଥ୍ୟ ପ୍ରଶାସନକୁ ଅନୁରୋଧ କରିଛନ୍ତି ସ୍ଥାନୀୟ ବିଧାୟକ। ଏହି ଲୋକାର୍ପଣ ଅବସରରେ କଟକ ଜିଲ୍ଲାପାଳଙ୍କ ସହିତ ସ୍ଥାନୀୟ ବିଧାୟକ ଦେବୀ ପ୍ରସାଦ ମିଶ୍ର, କଟକ ଜିଲ୍ଲାର PD, CDM ଓ କଟକ ବଡ଼ମ୍ବା ମେଡିକାଲ ଅଫିସର ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ବଡ଼ମ୍ବା BDO, ବଡ଼ମ୍ବା ତହସିଲଦାର, ସ୍ଥାନୀୟ ବ୍ଲକ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ବର୍ତ୍ତମାନ ଏଇଟା ତ ଆମେ 100 ଶଯ୍ୟା ବିଶିଷ୍ଟ ରହିଛି। ନିଶ୍ଚିତ ଭାବରେ ଧନ୍ୟବାଦ ଦେବୀ ଆମର ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଦେବୀ ମିଶ୍ର ସାର୍ଙ୍କୁ ଧନ୍ୟବାଦ ଦେବି, କାରଣ ସେ ତାଙ୍କର ପ୍ରଚେଷ୍ଟାରେ କୋଭିଡ୍ କେୟାର ସେଣ୍ଟରଟି ହୋଇଛି। ଆମର ବଡ଼ମ୍ବା ନରସିଂହପୁର ଏରିଆର କୋଭିଡ୍ ପେସେଣ୍ଟସ୍ ମାନେ ବାହାରୁଛନ୍ତି, ସେମାନେ ଏହାଦ୍ୱାରା ଉପକୃତ ହୋଇପାରିବେ ଏବଂ ବର୍ତ୍ତମାନ ପାଇଁ ଏଇଟା 100 ଶଯ୍ୟା ବିଶିଷ୍ଟ ଅଛି ଏବଂ 150 ଶଯ୍ୟା ମଧ୍ୟ ରହିପାରିବ ବୋଲି ସ୍ଥାନୀୟ ଆମର ଯିଏ ଡକ୍ଟର ଅଛନ୍ତି ସେ ମଧ୍ୟ କହୁଛନ୍ତି। ନରସିଂହପୁରରୁ ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, କାମ୍ୟାବ ଟିଭି।